हेलो एवरीबॉडी गुड मॉर्निंग। आज प्रथमे आज चिंगुड़ी तरकारी करवा। आज मोर प्रथम ब्लॉग स्टार्ट करिया। पियाज रसुण अदा ग्राइंडिंग हम एथर ग्राइंडिंग है चिंगुड़ी तरकारीटा करवा। चिंगुड़ी स्टार्ट करिया प्रोसेसिंग ग्राइंडिंग कर सारा एथर मसला है तापर प्रथम कड़ई गरम करवा। गरम हो सारा तेलटा टिके पकईवा। पियाज गोटे कटा हम पियाज कटा हम कटा कटाई सारा तेल पकड़ कड़ई तेल पकड़ मसला बढ़ला तेल गरम होगा। गरम हो सारा पियाजटा टे पड़ो पड़ा पड़ सारा पड़ा नाल हो सारा नाली हो सारा मसला पड़ो तातीगला मसला पड़ो मसला
କାକୁଡ଼ି ଦେଖନ୍ତୁ ହେଇସାରିଲା ପରେ ଦିଆହେବ ହଳଦୀ ଗୁଣ୍ଡ ଦିଆହେବ ଲଙ୍କା ଛେଚିବା ସୁନ୍ଦର ଅଛି ଆଉ ନାଲି ଲଙ୍କା ଗୁଣ୍ଡ କାଇଁ ଏଥିରେ କାଢ଼ି ନାଲି ଗୁଣ୍ଡ ନାଲି ଲଙ୍କା ଏଇଠି ଉଠିଲାରେ ଫଟା ଅଛି ଖାଇଦେଇକି ଗଲା ବିଆଇନି ଶୁଣି ଏମିତି ଇଏ ତ ନଜାକୁ ଫେରି ଗଳିବ ଖାଇଦେଇକି ପ୍ରବଚନ ଶୁଣିବି ଆଉ ପ୍ରବଚନ ବେଦାକି ଯିବେ ପ୍ରବଚନ ପାଣି ପାଣି ବୋତଲଟା ଅଣାହେଲା ସେଟା ମିକ୍ସ ହେବ ମିଶାଇଗଲା ମିକ୍ସ ହେବ ମିକ୍ସ ହେଇକି ଛାଡ଼ିଦେବ ଟିକେ ପଡ଼ିବ ଟମାଟୋ ଆସିଗଲା ଖଣ୍ଡେ ଆଉ ଗୋଟେ ଖଣ୍ଡେ ପକେଇବ ଗୋଟାରେ ପକେଇବନି ଖଟା ହେଇଯିବ ଖଟା ହେବ ଖଟା ହେଇଯିବ हल्दी गुंड और धनिया गुंड और लंका गुंड
ମିସିଂ ହେଲା। ମିସିଂ ହେଇସାରିଲା ପରେ ଏଇନା ପଡ଼ିବ କଲର୍ଟା ଏଇନା ଆସିବ ଦେଖନ୍ତୁ ହେଇଲା। ଚିଙ୍ଗୁଡ଼ି ତରକାରୀ ତ ସମସ୍ତେ କରନ୍ତି, ଖାଲି ଭିଡ଼ିଓ କରିଦେଲେ ଚିଙ୍ଗୁଡ଼ି ତରକାରୀଟା ଟେଷ୍ଟ ହେଇଯାଏନି। ଚିଙ୍ଗୁଡ଼ି ଭିଡ଼ିଓ କରନ୍ତୁ ଆଉ ଆସିକି ଟେଷ୍ଟ କରନ୍ତୁ ଚିଙ୍ଗୁଡ଼ିଟା କେମିତି ହେଇଛି। ଜଣେ ଜଣେ ଭିଡ଼ିଓ କରିକି କରିଦେଉଛନ୍ତି, ଘାଣ୍ଟି ଦେଉଛନ୍ତି, ଇଏ ପକାଇ ଦେଉଛନ୍ତି, ସିଏ କ'ଣ ଟେଷ୍ଟ ଲାଗୁଥିବ? ଟେଷ୍ଟ ଜମା ଲାଗୁନଥିବ। ସିଏ ନିଜେ ଆସିକି ଟେଷ୍ଟ କରିବ ଆଉ ଦେଖିବ ପ୍ରୋସେସିଂଟା ଆଉ ଟେଷ୍ଟଟା କେମିତି ଲାଗୁଥିବ, କଲର୍ଟା କେମିତି ଥିବ, ଜାଣିବ ତରକାରୀଟା ପରଫେକ୍ଟ ତରକାରୀଟା ହେଇଛି। ଫାଷ୍ଟ ବ୍ଲଗ୍ଟା କେମିତି ହେଉଛି ବ୍ଲଗ୍ ଦେଖିବା, ଏଇଟା ନୂଆ ମୁଁ କରିଛି, ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ତରକାରୀଟା ଯେତେ ପର୍ଯ୍ୟନ୍ତ ଜାଣିବ ତେଲ ଛାଡ଼ିଲା ତମେ ଜାଣିବ ମସଲାଟା ପରଫେକ୍ଟ ହେଲା। ଆଉ ଯେକୌଣସି ତରକାରୀ ଗୋଟେ ଟାଇମ୍ ଟେବୁଲ୍ ଲାଗିବ, ଆଉ ଯଦି ଟାଇମ୍ ଟେବୁଲ୍ ନ ଲାଗିବ ସେ ତରକାରୀଟା ଭଲ ଲାଗିବନି। ଭାତ ବସିଛି, ଭାତ ଦେଇ ପର୍ଯ୍ୟନ୍ତ ବୋଉ ଭାତ ବସାଇ ଦେଇକି ଯାଇଛି। ତା ମନ ଥିଲା ଆଳୁ କାଟିବା ପାଇଁ, ଫାଷ୍ଟ ଦେଖିବା ଆଳୁଟା କାଟି ଦେଇଛି, ମସଲା ଦେହରେ କଷିଦେବି। ଯିଏ ତରକାରୀ କରିଥିବ ତାର ସ୍ମେଲ୍ଟା ଆସିବନି, ଯିଏ ତରକାରୀ କରୁନଥିବ ବାହାରେ ଯିଏ ବସିଥିବ ସ୍ମେଲ୍ଟା ଜଣାପଡ଼ିବ, ହଁ ସ୍ମେଲ୍ଟା ହେଉଛି। ଆଉ ଯଦି ତାଙ୍କ ନାକରେ ସ୍ମେଲ୍ ନ ବାଜିଲା ଜାଣେ ନା ତରକାରୀଟା କିଛି ଭଲ ହେଇନି। ଦେଖନ୍ତୁ ମସଲାଟା ଆମର, ଦେଖିବା ମସଲାଟା କେମିତି ହେଇଛି। ମସଲାଟା ଏମିତି ହେବ ଯେମିତି ତେଲ ଛାଡ଼ିବ, ଜାଣିବ ମସଲାଟା ହେଇଗଲା। ଟମାଟୋଟା ପକେଇବା, ଟମାଟୋ ଦେଖନ୍ତୁ ଟମାଟୋ ଦେଖନ୍ତୁ ପଡ଼ିଲା। ଏବେ ସଲ୍ଟ ପଡ଼ିବ, ସଲ୍ଟ ପଡ଼ିବ थोड़ा सा सॉल्ट पड़ेगा।
ପାଞ୍ଚ ମିନିଟ୍ ଟିକେ ଛାଡ଼ିଦେବ ଟମାଟୋ ମେଲ୍ଟ ହେବା ପାଇଁ। प्रथम दिन ब्लॉग करछि लाइक करिए शेयर करेंगे आ सब्सक्राइब भी करेंगे जदि आपण भल लगे जदि नेक्स्ट वीडियो करी मोर वीडियो ना हला ब्लॉग ना हला शिवा फूड रॉकस्टार ता फूड ऊपर भी करी नेक्स्ट जदि भल आसला लाइक शेयर आसला सब्सक्राइब आसला नेक्स्ट करी। हमारे चिंगुड़ी तो भजा लास्ट आम चिंगुड़ी पड़ो देखु चिंगुड़ी केमती भजा टेस्ट केमती अब टिके हम मसलाटा देखते तो तेल छाड़ी उपरे आलुटा पकईदे आलुटा ना कंचा रहा आलू भी थोड़ा सा सॉफ्ट गया थोड़ा सा पाकुड़ी पकड़ी बुढ़ी बच्चे खाऊ देखे भात होगा भात भात खाइबनि कि राग पकड़नी राग न पकईकि दब सीझे खाइब सी जहाँ भल से कथा कहीं कौन काली घंटा माँ गला रात जाए सीझीवन आलुटा तो टिके देखा आलुटा है ना है मसला तो है सामने
ସିଝିବନି। ଏଥର ଦେଖିବା ଆଳୁଟା ସିଝିଛି ନା ସିଝିନି। ଆଳୁଟା ସିଝିବାକୁ ଟିକେ ଟାଇମ୍ ଲାଗିବ, ଟାଇମିଂ ଲାଗିବ। ନଥିଲା ଆଳୁଟା ଭାଜିବା ପାଇଁ, ଲକ୍ କରିବା ପାଇଁ କାଲି ଗଛ ଲାଗୁଥିଲା। ସିଝିବ, ନ ସିଝିଲେ ଭଲ ଲାଗିବନି। ମସଲା ପରଫେକ୍ଟ ହେଇଛି। ଏଭଳିଆ ମସଲା କରି ପରଫେକ୍ଟ ତରକାରୀଟା ରହିବ। 5 ମିନିଟ୍ ଲାଗିବ ଆଉ ଆଳୁ ସିଝିବା ପାଇଁ। ତାପରେ ପାଣି ଦେଇକି ତାପରେ ଚିଙ୍ଗୁଡ଼ି ପକେଇ ଦେଇକି ଘୋଡ଼େଇକି ରଖିଦେବା। ଧନିଆ ପତ୍ର ଆମର ଶୁଖିଯାଇଛି, ଫ୍ରିଜ୍ରେ ଥିଲା, ପୁରା ପଚା ହେଇଯାଇଛି। କଢ଼ା ହେଇଯିବ, ତାପରେ କଟା ହେବ, କଟା ହେବ। ନଥିଲା, ଏତିକି ଥିଲା, ଶୁଖିଯାଇଛି। ଖାଲି ବାସ୍ନା ହେବା ପାଇଁ ପଡ଼ିବ ଚିଙ୍ଗୁଡ଼ି ତରକାରୀରେ। ତାକୁ କାଟିକି ଆଗରୁ ରଖିଦେବା। ଧନିଆ ପତ୍ର ଆମର କଟା ହେଲା। ତାପରେ ଲାଷ୍ଟକୁ ପଡ଼ିବ ଗରମ ମସଲା, ତାପରେ ଧନିଆ ପତ୍ର ପଡ଼ିବ। କବାଟ ଖୋଲୁନୁ, ହେଇଯିବ କହୁଛି ଟାଣରେ ମସଲାଟା ଦେଖନ୍ତୁ କେମିତି ହେଇଛି। ମସଲାଟା ଟିକେ ଜାଣିପାରିବେ। ଧନିଆ ପତ୍ର କଟା ହେଇଛି। ତାପରେ ଥରେ ପାଣି ଦେବା। ସେଥିରେ ଆମର ପାଣି ପଡ଼ିବ। ପାଣି ଦେବା ପଡ଼ିବ। ଚିଙ୍ଗୁଡ଼ିଟା ପଡ଼ିବ, କଷା ହେବ। ଚିଙ୍ଗୁଡ଼ି ପଡ଼ିଲା। କଷା ହେଉଛି, କଷା ହେବ। ଦେଖନ୍ତୁ କଷା ହେବ।
ତାପରେ ପାଣିଟା ଦିଆହେବ, ଯେତିକି ପାଣି ଦେବା କଥା ଦେବେ। ବହୁତ ଜିନିଷ ତାପରେ ପାଣି ଦେବା, ପାଣି ଦେବା କଥା। ମସଲା ଲାଗିଛି, ମସଲା ଛାଡ଼ିକି ପାଣି ପକେଇଦେବା। କଷା କରିବା ସେ କଷା ଖାଇବ। ହେଲା 15 ମିନିଟ୍ ପରେ ହେବ। 15 ମିନିଟ୍ ଟିକେ ଛାଡ଼ିଦେବା, ତାପରେ କ'ଣ ଏଥର ଆମେ ଦେଖିବା। ଏଥର ଆମେ ଚିଙ୍ଗୁଡ଼ିଟା ଦେଖିବା ସିଝିଛି ନା ସିଝିନି। ସିଝିଛି, ପକାଇ ଦେଇଛି। ପରଫେକ୍ଟ ହେଇଯିବେ। କହିଦେଇଛି ଇଏ କରିବା ପାଇଁ କୋବି, ବାଇଗଣ, ଭେଣ୍ଡି ଗୋଟେ ମିକ୍ସ ତରକାରୀଟା ହେବ। ଚିଙ୍ଗୁଡ଼ି ଦେଖନ୍ତୁ କେମିତି ହେଇଛି ଚିଙ୍ଗୁଡ଼ିଟା। ଆମର ଗରମ ମସଲା ପଡ଼ିବ। ରୁଚିର ଗରମ ମସଲା ପଡ଼ିବ। ରସ ଗ୍ୟାସଟା ବନ୍ଦ କରିଦେବ। थोड़ा सा पड़ेगा। चिंगुड़ी हो गया। एथर आम चिंगुड़ा होगला कम्प्लीटेड। केमती भल भाव चिंगुड़ा देखु चिंगुड़ी झोल मत चिंगुड़ी तरकारीटा होगला। आम खाइबू। एतिकी रखिकी विदाय नौची। धन्यवाद। लाइक शेयर और सब्सक्राइब करंतु मो फास्ट ब्लॉग। जय साई राम।